ଆଜି ଆମ ଘରେ ପଣା ତିଆରି ହେବ। ଯେହେତୁ ପଣା ସଂକ୍ରାନ୍ତି, ତ ପଣା ତିଆରି ନିଶ୍ଚୟ ହେବ ସମସ୍ତଙ୍କ ଘରେ ଯେଉଁଠି ଅଛି। ଏଇଠି ମୁଁ ନଡ଼ିଆ କୋରି ଦେଇଛି। ତାପରେ ଏଇଠି ମୋ ବୋଉ ବେଲକୁ ଭଲସେ କୋରିକି ବାହାର କରିକି, ତାପରେ ତାକୁ ମୁଁ ଏଇଠି ଟିକେ ପାଣି ଦେଇ ଦେଉଛି ବୋଉକୁ। ତାପରେ ସେ କ'ଣ କରୁଛନ୍ତି ନା, ତାକୁ ଭଲସେ ଚକଟା ଚକଟି କରିକି, ଭଲସେ ଧୋଇ ଧୋଇ ହେଇକି, ଭଲସେ ଚକଟା ଚକଟି କରିକି ତାକୁ କ'ଣ କରୁଛନ୍ତି ନା, ତା'ର ବେଲର ଖାଦ ସବୁ ବାହାର କରିଦେଉଛନ୍ତି। ହେଇ ଦେଖନ୍ତୁ କେମିତି ଚକଟା। ତାପରେ ସେଥିରେ ନଡ଼ିଆ କୋରା ଯେଉଁ କରିଥିଲି ପକାଇଦେଲେ, ସେଥିରେ ଗୋଲମରିଚ ଗୁଣ୍ଡ ପକାଇଦେଲେ। ଯେହେତୁ ଆମ ଘରେ ମାନେ ଗୁଡ଼ ନଥିଲା, ଗୁଡ଼ ବି ମାନେ ଆଜିକାଲି ଯେଉଁ ଗୁଡ଼ ମିଳୁଛି ବି ସେଇଟା ଟିକେ ଭଲ ଲାଗୁନି, ସେଇଥିପାଇଁ ଆମେ ଚିନି ଆଡ଼େଡ଼ କରିଦେଲୁ। ନହେଲେ ତ ଗୁଡ଼ ଦେଇ ପଣାଟା ଆଉ ଟିକେ ଭଲ ଲାଗିଥାନ୍ତା। ତ ଆମ ବୋଉ ଏଇଠି କ'ଣ କରୁଛନ୍ତି ନା, ଚିନି ପକାଇ ଦେଉଛନ୍ତି। ଚିନି ପକାଇ ସାରିବା ପରେ ସେ ତାପରେ ଘାଣ୍ଟି ଦେଉଛନ୍ତି। ଘାଣ୍ଟି ସାରିଲା ବେଳେ ଯେହେତୁ ଟିକେ ବହୁତ ବହଳିଆ ହେଇଯାଇଥିଲା ଆମର ପଣାଟା, ତ ମୁଁ ହିଁ ବୋଉକୁ ସେଇଠି କହିଲି, ବୋଉ ଆଉ ଟିକେ ପାଣି ଦେଇଦିଅ, ତ ପଣାଟା ଠିକ୍ଠାକ୍ ହେଇଯିବ। ତାପରେ ଏଇଠି ବୋଉ କ'ଣ କରୁଛନ୍ତି, ଭଲସେ ତାକୁ ଘାଣ୍ଟିକି, ବୋଉ ବି ଦେଖିଲେ ବହୁତ ବହଳିଆ ହେଇଗଲାଣି, ତ ସେ କ'ଣ କଲେ ନା, ପାଣି ଟିକେ ଆଡ଼େଡ଼ କଲେ ସେଇଥିରେ। ପାଣି ଆଡ଼େଡ଼ କରିବା ଦ୍ୱାରା ପଣାଟା ଠିକ୍ଠାକ୍ ହେଲା। ଏଇଠି ଦେଖନ୍ତୁ, ବୋଉ ପାଣି ଦେଉଛନ୍ତି। ପାଣି ଦେବେ ଏବେ ସେ, ତାପରେ ଯାଇକି ପଣାଟା ଠିକ୍ଠାକ୍ ଆସିଯିବ। ସେ ଭଲସେ ମିକ୍ସିଂ କରୁଛନ୍ତି ନଡ଼ିଆଟାକୁ। ଏଇଠି ପାଣି ଦେଲେ ଦେଖନ୍ତୁ। ପାଣି ଦେବା ପରେ ପଣାଟାକୁ ଆଉ ଥରେ ଭଲସେ ଘାଣ୍ଟି ଦେଲେ। ଘାଣ୍ଟି ଦେଲା ପରେ ତାପରେ ଯେହେତୁ ଟିକେ ଲୁଣ ପଡ଼ିବ, ନହେଲେ ଅଲଣା ଲାଗିବ। ବୋଉ କହିଲେ ପରମ୍ପରା ଅଛି, ମାନେ ଲୁଣ ଟିକେ ନ ପକାଇଲେ ଅଲଣା ଲାଗିବ। ସେଥିପାଇଁ ସେ ଟିକେ ଲୁଣ ଆଡ଼େଡ଼ କଲେ। ସେଇଠି ପୁଅକୁ କହିଲେ, ଯା ଟିକେ ଲୁଣ ନେଇକି ଆସେ। ଦୌଡ଼ିକି ଯାଇକିରି ଆଗ ଲୁଣଟା ନେଇକି ଆସିଗଲା। ଏଇଠି ବୋଉ କ'ଣ କଲେ ନା, ଲୁଣ ଟିକେ ପକାଇଲେ। ଲୁଣ ପକାଇଲା ପରେ ତା ସ୍ୱାଦିଷ୍ଟ ଆଉ ଟିକେ ଭଲ ଆସେ ପଣାର। ତ ଏଇଠି ଟିକେ ଲୁଣ ପଡ଼ିଗଲା। ତାପରେ ବୋଉ ତାକୁ ଭଲସେ ମିକ୍ସିଂ ମିକ୍ସିଂ କରିଦେଲେ। ଭଲସେ ମିକ୍ସିଂ କଲା ପରେ ତାପରେ ଏଇଠି ପୁଅକୁ କୁହାହେଲା, ଯା ନେଇକି ଆସେ ଗ୍ଲାସ୍, ତୋତେ ଦିଆହେବ, ତୁ ପିଇବୁ, କ'ଣ କେମିତି ଲାଗୁଛି କହିବୁ। ସିଏ ତ ଗାଲୁଆ ବୁଦ୍ଧି ତାର, ସେ ଦୌଡ଼ିକି ଗଲା, ଗ୍ଲାସ୍ ନେଇକି ଆସିଲା। ଏଇଠି ବୋଉ ଭଲସେ ମିକ୍ସିଂ କରୁଛନ୍ତି, ଦେଖିପାରୁଥିବେ। ଭଲସେ ମିକ୍ସିଂ କଲା ପରେ, ବହୁତ ଭଲସେ ମିକ୍ସିଂ, ନହେଲେ ଗୋଟା ଗୋଟା ରହିଯାଏ ନା ନଡ଼ିଆ ଗୁଡ଼ାକ ସବୁ ଯେଉଁ କୋରା ହେଇଥାଏ। ଭଲସେ ମିକ୍ସିଂ ନ କଲେ ଗୋଟା ଗୋଟା। ଆମେ ଭାବିଥିଲୁ ଫଳ ଆଡ଼୍ କରିବୁ ସେଥିରେ, କିଛି ଫ୍ରୁଟ୍ସ ଆଡ଼୍ କରିବୁ, ଯେମିତିକି ସେଉ, ଡାଳିମ୍ବ ଏସବୁ ଆଡ଼୍ କରିବୁ। କିନ୍ତୁ ଯେହେତୁ ଆମର କମ୍ ଲୋକ ଘରେ, ତ ଏତେ ଆଡ଼େଡ଼ କଲେ ବହୁତ ଗୁଡ଼ାଏ ପଣା ହେଇଯିବ। ସେଥିପାଇଁ ଆମେ ସେତିକି ଆଡ଼େଡ଼ କଲୁନି। ଆମେ କେବଳ ଗୋଟେ ବେଲ ଆଉ ନଡ଼ିଆ ନେଇକରି ଆମେ ପଣାଟି ତିଆରି କରିଥିଲୁ। ଆଉ ବେଲଟା ଭଲସେ ପାଚି ନଥିଲା, ସେଇଥିପାଇଁ ଭଲସେ ପଣାଟା ଏତେ ହେଇପାରିଲାନି। ଏଇଠି ଗ୍ଲାସ୍ରେ ତାକୁ ଦିଆହେଇଯାଇଛି ପଣା। ସିଏ ଯେ କହୁଛି, ମୁଁ ପିଇବି। ମୁଁ କହିଲି, ହଁ ପିଇ। ତାପରେ ପିଇ ସାରିକି ମୋତେ ଅନେଇ ଅନେଇ କହୁଛି, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ବୋଲି କହୁଛି। ତାପରେ ହାତରେ ଦେଖେଇଦେବ ସେ, ବଢ଼ିଆ ହେଇଛି ବୋଲି କହିଦେଉଛି। ପିଇକି ପୁରା ଖୁସି ହେଇଗଲା ଦେଖିକିରି।